ଗୋଟିଏ ପଟେ ନିଜ ଗାଁରେ ଅଧିକ କ'ଣ ବା କହିବି, ଯାହା କହିଲେ ବି ସେଇଟା ପୁରୁଣା ପୁରୁଣା ଲାଗିବ, ନୂଆ ଜମା ଲାଗିବ ନାହିଁ। କାହିଁକିନା ଗାଁରେ ଗୋଟେ କଥା ଅଛି, ଗାଁରେ ଯେତେ ଭଲ ହେଇଥିଲେ ବି ସେ ଗାଁ କନିଆ ସିଙ୍ଗାଣି ନାକି। ତେଣୁକରି ଗାଁର କଥା ଆପଣମାନଙ୍କ ସହିତ ଏକାଠି ବସିବା, ବୁଲିବା, ରଜ ପର୍ବ ପାଳନ କରିବା, କାଳୀ ପୂଜା ପାଳନ କରିବା, କ୍ରିକେଟ ମ୍ୟାଚ୍ ଫୁଟବଲ ମ୍ୟାଚ୍ରେ ଭାଗ ନେବା, ତାସ୍ ଖେଳରେ ଭାଗ ନେବା, କ୍ୟାରମ୍ ଖେଳିବା, ଆଉ ତା ପୂର୍ବରୁ ଯାହା ଯାହା ଖେଳ ଥିଲା ସେଗୁଡ଼ିକ ନାଁ ବି ଆଉ ମନେ ପଡ଼ୁନାହିଁ। ତ ସୁଯୋଗ ଏମିତି ବି ଆସେ, ଆଉ ସେ ସୁଯୋଗ ଆଜି ଆମ ପାଖକୁ ଆସିଛି ଗାଁର ଟିକିଏ ଭଲ କାମ କରିବା, ଗାଁର ଆଉ ଟିକିଏ ବିକାଶ କାମ କରାଇବା। ଆଉ ସେଥିପାଇଁ ଆପଣଙ୍କର ସେଇ ମୋହନ ଭାଇ ଆଜି ପିପୁଲ୍ସ ସିଏମ୍ ବା ଲୋକଙ୍କର ମୁଖ୍ୟମନ୍ତ୍ରୀ ହୋଇଛନ୍ତି, ଏଥିରେ ଆପଣମାନେ ସମସ୍ତେ ଖୁସି ଅଛନ୍ତି? ସତରେ ଖୁସି ନା? ଆଚ୍ଛା ହଉ, ଶହେ ଶହେରେ